ହାଇକୋର୍ଟରୁ ଆସିଲା ବଡ଼ ବୟାନ, ବର୍ଷା ଅନୁଭବ ଏବେ ଅଲଗା। ହଁ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ମାମଲା ସରିନାହିଁ। ଏତେ ସବୁ ପରେ ବର୍ଷା ଅନୁଭବ ମିଶିବାକୁ ଯାଉଥିବା ବେଳେ ହାଇକୋର୍ଟ ଡିଭୋର୍ସ ଶୁଣାଣି ହୋଇଛି। ଅନୁଭବ ଜିତି ଯାଇଛନ୍ତି। ଅନୁଭବ ଚାହିଁଲେ ବର୍ଷାଙ୍କୁ ଡିଭୋର୍ସ କରି ପାରିବେ। ମାତ୍ର ଦର୍ଶକ ବନ୍ଧୁ, ଏଠି ମାମଲା ସରିନାହିଁ। ବର୍ଷା ଯଦି ଚାହିଁବେ ସୁପ୍ରିମକୋର୍ଟକୁ ଗଲେ ମାମଲା ପୁଣି ଜାରି ରହିବ ବୋଲି ଯାହା ବର୍ଷାଙ୍କ ଓକିଲ କହିଛନ୍ତି। ଆଉ ଅନୁଭବଙ୍କ ଓକିଲ କହିଛନ୍ତି ମାମଲା ଏଇଠି ସରିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆଗକୁ ଆମ ଖବର ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।